গোপীজনবল্লভায় নমো নমঃ। গোপীজনবল্লভায় নমো নমঃ। জয় জগন্নাথ, জয় জগন্নাথ, জয় জগন্নাথ। ସମସ୍ତ ବ୍ରାହ୍ମଣ ଗୁରୁମାନଙ୍କୁ ସର୍ବପ୍ରଥମେ ମୋର ଅନନ୍ତ କୋଟି ମଥା ଲୋଟା ପ୍ରଣାମ। ଆଉ ରାମ ରସ ପିପାସୁ କୃଷ୍ଣ ରସ ପିପାସୁ ଭକ୍ତ ବୃନ୍ଦମାନଙ୍କୁ ଅନନ୍ତ କୋଟି ମଥା ଲୋଟା ପ୍ରଣାମ। ମାତୃଶକ୍ତି ମୟେଶୀ ମା ମାନଙ୍କୁ ମୋର ଅନନ୍ତ କୋଟି ମଥା ଲୋଟା ପ୍ରଣାମ। ଆଉ ସମସ୍ତ ସାଧୁ ସନ୍ଥକୁ ମୋର ଅନନ୍ତ କୋଟି ମଥା ଲୋଟା ପ୍ରଣାମ। ଏ ବ୍ରହ୍ମ ମୁହୂର୍ତ୍ତରେ ମୋ ଗୋପାଳ ନରୋତ୍ତମ ଆଜ୍ଞା ଆଜି ଆମେ ଶ୍ରବଣ କରିବା ଏ ସଂସାରରେ କେତେ ପ୍ରକାର ଭକ୍ତ ଅଛନ୍ତି। এই କେତେ ପ୍ରକାର ଭକ୍ତ ବାବଦରେ ଆମେ ଶ୍ରବଣ କରିବା। ବାବାଜୀ ଗୋସ୍ୱାମୀ ତୁଳସୀ ଦାସକୁ ପ୍ରମାଣ କରିଛନ୍ତି ଆଜ୍ଞା। ତେବେ এই ସଂସାରରେ ଯେଉଁ କେତେ ପ୍ରକାର ଭକ୍ତ ଅଛନ୍ତି ବାବାଜୀ ଗୋସ୍ୱାମୀ ତୁଳସୀ ଦାସ କହିଲେ ସଂସାରରେ ଆଜ୍ଞା 4 ପ୍ରକାର ଭକ୍ତ ଅଛନ୍ତି। ଭଗବାନଙ୍କର 4 ପ୍ରକାର ଭକ୍ତ ଅଛନ୍ତି ବାବାଜୀ ଗୋସ୍ୱାମୀ ତୁଳସୀ ଦାସ କହୁଛନ୍ତି ଆଜ୍ଞା। ସମସ୍ତେ ପୁଣ୍ୟବାନ ନିଷ୍ପାପ ଓ ଉଦାର। ଯିଏ ପରମାତ୍ମା ତତ୍ତ୍ୱ ଜାଣିଛି ସେ ଆଜ୍ଞା ହେଉଛି ଜ୍ଞାନୀ ଭକ୍ତ। ଯିଏ ପରମାତ୍ମାଙ୍କର ତତ୍ତ୍ୱ ଜାଣିବାକୁ ଚାହେଁ ସେ ହେଉଛି ଜିଜ୍ଞାସୁ ଭକ୍ତ। ଯିଏ ଅର୍ଥ ଲାଭ ଆଶାରେ ପରମାତ୍ମାଙ୍କୁ ଜପ କରେ ସେ ସକାମ ଭକ୍ତ। ଆଉ ଯିଏ ଦୁଃଖରେ ପଡ଼ି ଭଗବାନଙ୍କୁ ଡାକେ ସେ ଆର୍ତ ଭକ୍ତ। ଜ୍ଞାନୀ ବ୍ରହ୍ମ ସୁଖ ଅନୁଭବ କରେ। ଯିଏ ପରମାତ୍ମା ତତ୍ତ୍ୱକୁ ଜାଣିବାକୁ ଇଚ୍ଛା କରେ ସେ ଜିଜ୍ଞାସୁ ଭକ୍ତ ଓ ସେ ନାମ ଜପରୁ ପରମାତ୍ମା ତତ୍ତ୍ୱକୁ ଜାଣିପାରେ। ଯିଏ ଧନ ସମ୍ପତ୍ତି ବୈଭବ ଚାହେଁ ନାମ ଜପ କରି ତାହା ପାଏ ସେ ଅର୍ଥାତ୍ ଭକ୍ତ। ନାମ ଜପରୁ ସିଧା ପ୍ରାପ୍ତି ହୋଇଯାଏ। ଯିଏ ଦୁଃଖ ଦୂର କରିବାକୁ ଚାହେଁ ଯିଏ ଦୁଃଖୀ ହୋଇ ନାମ ଜପ କରେ ସେ ଆର୍ତ ଭକ୍ତ। ଭଗବାନ ତାର ଦୁଃଖକୁ ଦୂର କରନ୍ତି। ଯଦି ଆଜ୍ଞା ଭଲ ଲାଗୁଥାଏ ତେବେ କମେଣ୍ଟ ସେୟାର ଲାଇକ୍ ଫଲୋ କରିବାକୁ ଭୁଲିବେନି। ଜୟ ଶ୍ରୀକୃଷ୍ଣ।